ରସଗୋଲା ଓଡ଼ିଶାର ନା କୋଲକାତାର? ରସଗୋଲାକୁ ନେଇ ସବୁବେଳେ ବାଦବିବାଦ ରହିଆସିଛି, ହେଲେ କଥାରେ କଥାରେ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି ବିସିସିଆଇ ଅଧ୍ୟକ୍ଷ ତଥା ଭାରତୀୟ ଦଳର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି। ଆଉ କହିଛନ୍ତି ରସଗୋଲା ଓଡ଼ିଶାର, କଟକ ଖେଳିବାକୁ ଗଲାବେଳେ ରସଗୋଲା ଖାଇଥିଲି, ଏହା ବଡ଼ ସ୍ୱାଦିଷ୍ଟ ମିଠା। ଜଗନ୍ନାଥ ଯେବେଠାରୁ ଅଛନ୍ତି ରସଗୋଲା ସେବେଠାରୁ ଅଛି, ତେଣୁ ରସଗୋଲା ଓଡ଼ିଶାର। ରସଗୋଲାକୁ ନେଇ ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ଟଣାଓଟରା ଲାଗିଥିବା ବେଳେ ଏପରି କହି କୋଟି କୋଟି ଓଡ଼ିଆଙ୍କ ହୃଦୟ ଜିତିଛନ୍ତି ବିସିସିଆଇ ସଭାପତି ତଥା ଭାରତୀୟ କ୍ରିକେଟ୍ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। রসগোল্লা হচ্ছে উড়িষ্যার, লোকে বলে কলকাতার ফেমাস রসগোল্লা, কিন্তু রসগোল্লা অ্যাকচুয়ালি উড়িষ্যার। আমি জগন্নাথ মন্দির থেকে সূচনা হয়েছে এই রসগোল্লা, আর কটকে যখন আমরা ছোটবেলায় খেলতে যেতাম আমি ওরা মিষ্টি কোথাও খাইনি। সৌরভকর এই ভিডিও এবে সোশ্যাল মিডিয়ায় প্রবল মাত্রায় ট্রেন্ড করিবারে লাগিছি। রাজ্য তথা দেশ বাহারে থিবা কোটি কোটি ওড়িয়া এনেই সৌরভকু প্রশংসা করিবা সহ বহু মাত্রায় ভিডিওটিকু শেয়ার মধ্য করিছন্তি। ଏକ ଟିଭି ଶୋରେ ଦାଦା କହିଛନ୍ତି ଯେ ସମସ୍ତେ କହୁଛନ୍ତି ଯେ ରସଗୋଲା କୋଲକାତାର, କିନ୍ତୁ ରସଗୋଲା କୋଲକାତାର ନୁହେଁ, ରସଗୋଲା ହେଉଛି ଓଡ଼ିଶାର। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ସୌରଭ ଜଣେ ବେଙ୍ଗଲୀ ହୋଇ ମଧ୍ୟ ଯାହା ସତ ତାହା କହିବାକୁ ପଛାଇ ନାହାନ୍ତି। ତାଙ୍କର ଏହି ମତକୁ ଭିୟର୍ସମାନେ ପ୍ରଶଂସାରେ ପୋତି ପକାଇଛନ୍ତି। ଜି ବଙ୍ଗଳାରେ ପ୍ରସାରିତ ଲୋକପ୍ରିୟ ରିଆଲିଟି ଶୋ ଦାଦାଗିରିରେ ଯୋଗ ଦେବା ଅବସରରେ ଦାଦା କହିଛନ୍ତି ରସଗୋଲା କୋଲକାତାରେ ବେଶ ପ୍ରସିଦ୍ଧ, କିନ୍ତୁ ଏହା ଓଡ଼ିଶାର। ଜଗନ୍ନାଥ ମନ୍ଦିର ଇତିହାସରୁ ଏନେଇ ସୂଚନା ମିଳୁଛି। ସତ କହିଥିବାରୁ ଫେସବୁକ୍, ଟ୍ୱିଟର ତଥା ଅନ୍ୟ ସୋସିଆଲ ମିଡିଆ ଜରିଆରେ ୟୁଜର୍ସମାନେ କୃତଜ୍ଞତା ଜ୍ଞାପନ କରିଛନ୍ତି। ଓଡ଼ିଶା ପାଖେ ରସଗୋଲାର ଜିଆଇ ଟ୍ୟାଗ୍ ଥିବାବେଳେ ପଶ୍ଚିମବଙ୍ଗ ଏହାକୁ ନିଜର କହିଆସୁଛି। 2019 ଜୁଲାଇ 29 ତାରିଖରେ ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।